ସିଧା ଗଞ୍ଜେଇ ଉଡିବ ଗଞ୍ଜେଇ ଧାନ ବାପ ଏ କୋଟିପତି ହେଇଯିବ ଧୀରେ ଧୀରେ ଆସିବ ଏଇ ଲିଟୁ ନମ୍ବର ଟୁ ମତେ ତ ତମେ ଜାଣିଛ ଆମ ଗାଁର ବହୁତ କାମ ମୁଁ କରୁଛି ଆଉ ଏଥର ମତେ ଆଉ ଥରେ ଭାବୁଛି ଆପଣ ମାନେ ଭୋଟ ଦେଇ ଆଉ ଥରେ ଯୋଗଯୁକ୍ତ କଲେ ମୁଁ ଆଉ ଥରେ ଆପଣ ମାନଙ୍କର ସେବା କରିପାରିବି ମୋ କହିବା ବାପା ଥରେ ଠିଆ ହେଇଥିଲୁ ସୁବିଧା ଦେ ସେଠି କରୁଛି ମତେ ଜିତେଇ ଦିଅନ୍ତୁ ଆଉ ଥରେ ଆମ ଭୋଟରେ ଆପଣ କଣ ପୁରଉଛନ୍ତି ଧାନ ସୁନା ଆଉଥିବ ଗଞ୍ଜେଇ କୁଇଣ୍ଟାଲ ବି ସାତ ପୁରୁଷ ଯାହା ବସିକି ମାଳ ଏପଟ ସେପଟ କରିଦେଲେ ରେ ସିଏ ହେଲା ସାଧାରଣ ଜନତା ଫୁଲମାଳଟା ପକେଇ ଆମ ଗାଁକୁ ଆସି ସ୍ୱାଗତ କରାହବ ଦିନରେ ଜୟଯୁକ୍ତ ମାରି ମୁହଁରେ ମାରି ଜୟଯୁକ୍ତ କରାନ୍ତୁ ଅନାଦି ଭାଇଙ୍କୁ କ୍ୟାମେରାମ୍ୟାନ୍ ଦୁଇ ଜଣ ରେଡ୍ଡି ସହ କର୍ମଚାରୀ ରେଡ୍ଡି ସରପଞ୍ଚ କ୍ୟାମ୍ପିଂ ଅଛି ଠିଆ ଆସୁଛନ୍ତି ତାଙ୍କର ମାନେ କ'ଣ ସେ ସବୁ ଘର ବୁଲୁଛନ୍ତି ନା ସେ ଲେଟ୍ ହେଇଯାଉଛି ଆମର ଭିଡ଼ିଓ କରିବାଟା ସେଥିପାଇଁ ଆମେ ଭାବିକି ଷ୍ଟାର୍ଟ କରିଦେବୁ ବୋଲି ଶୀଘ୍ର ଯାଇଛି ତାଙ୍କ କଥା କେତେଟା ହେଇଗଲା ବର୍ତ୍ତମାନ ଆମର ଏ ଗାଁରେ ଓରିଜିନାଲ କ୍ୟାମ୍ପିଂ ଚାଲିଛି ସେଥିପାଇଁ ଆମର ଡୁପ୍ଲିକେଟ୍ କ୍ୟାମ୍ପିଂ ଟିକେ ବନ୍ଦ କରିବାକୁ ପଡ଼ିଲା କାହିଁକିନା ତାଙ୍କର ଟିକେ ଅସୁବିଧା ହେବ ନା ତ ସେଇଟା ଆମେ କିଛି ମତଭେଦ ଚାହୁଁନା ନିଜ ଗାଁକୁ ନିଜ ଗାଁ ଅସୁବିଧା ହେଇଯିବ ତ ସେଥିପାଇଁ ଆମେ ଟିକେ ବନ୍ଦ କରିଦେଲେ ଏବେ ଏବେ ଗୋଟେ ସେଟ୍ରେ ଗୋଟେ ଅଛୁ ଏଇଠି ସେଟ୍ ସୁଟିଂ ହେବ ଆମର ଦେଖିଦିଅନ୍ତୁ ଟିକେ ତ ସେ ଗଲା ପରେ ଆମେ ଷ୍ଟାର୍ଟ କରିବା ସେ କୋଳା ହେଉଛି ଆଶା କରିବି ଭିଡ଼ିଓଟି ବହୁତ ମଜାଦାର ହେବ କାହିଁକିନା ସ୍କ୍ରିପ୍ଟ ଲେଖା ହେଇଛି ସେଗୁଡ଼ା ମଜାଦାର ହେଇ ସବୁ ସବୁ ଟଙ୍କାଠୁ ହିଁ ଆମର ଆଜି ସାଥ୍ ଦେଇଛନ୍ତି ସବୁ ଟଙ୍କାଠୁ ହିଁ ଆମର ଆଜି ସାଥ୍ ଦେଇଛନ୍ତି ସେଠି ବି ଦଳେ ଅଛନ୍ତି ମୁଁ କେବଳ ଏଇ ମାଳ ଫାଳ ପକେଇଛନ୍ତି ବାହାରକୁ ଯାଉନି ଗୋଟେ ଖରାପିଆ ଲାଗୁଛି ସେଠି ଆମର ସବୁ ଟଙ୍କାଠୁ ହିଁ ଆଗରୁ ବସିଛନ୍ତି ସମସ୍ତେ ଆମ ସାଥ୍ ଦେଉଛନ୍ତି ସେଥିପାଇଁ ବହୁତ ଖୁସି ଲାଗୁଛି ଭିଡ଼ିଓଟା କରିବାରୁ
ଜଟିଆ ନମସ୍କାର। ଆଉ ମୁଁ ଏଥର କଣ କହୁଥିଲି ତ ତମେ ତ ମତେ ଚିହ୍ନିଥିବ ଗାଁ ପିଲା ମତେ ଟିକେ ଭୋଟ ଏଥର ଦେଲେ ରାଜି ଆମେ ତାଙ୍କ ନେଇ ଘର ଉପରେ ବସିକି କରିଦେବା ବର୍ତ୍ତମାନ ଆମର ଏଠି ଗୋଟେ ସୁଟିଂ ଚାଲିଛି ଯୋଉଟାକି ଅଧା ରହିଥିଲା ଅଧଖଣ୍ଡିଆ ରହିଥିଲା ଆମର ଦେବାନୀ ବି ତା ଧର ପଳେଇ ଆସୁଛନ୍ତି କିନ୍ତୁ ସେ କୌଣସି ରୋଲ୍ କରୁନାହାନ୍ତି ଆପଣ ଏଠି ଯାହା ସବୁ ଦେଖୁଛନ୍ତି ଆମର କ'ଣ ଏଇଟା ଡୁପ୍ଲିକେଟ୍ ମଦ ଏଠି ତିଆରି ହେଉଛି ଦେଶୀ ମାଲ ନା କ'ଣ ବର ଆସୁଛି ବୋଲି ଟୁଲୁଙ୍କର ଖୁସି କହିଲେ ନ ସାର ଦେବସ୍ମିତା ଆମକୁ ତାଙ୍କ ଅଳତା ସାହାଯ୍ୟରେ ଆମକୁ ମଦ ବାଗେଇବା ପାଇଁ ସାହାଯ୍ୟ କରୁଛନ୍ତି ସେଥିପାଇଁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଟୁଲୁ ବାବୁଙ୍କର ଖୁସି କହିଲେ ନ ସାର ତାଙ୍କୁ ଲାଗୁଛି ମି ସେ ନିଜେ ବାହାରୁଛନ୍ତି ସେମାନେ ଅଲଗା ପ୍ରକାର ନାଚୁଛନ୍ତି ଦୁଇ ହାତରେ ଦୁଇଟା ଧରିକି ତାର ଛାତି ଖୋଲେଇ ଦେଉଛନ୍ତି ହଉ ହେଲା ଆଉ କ'ଣ ଯାଅ ଆଳୁ ଟିକେ ଯିବା ହଁ ସେଇଟା ଭଲ ନାହିଁ ଭଲ ନାହିଁ ଟିକେ ଯିବା ସାଙ୍ଗେ ସାଙ୍ଗେ କରିଦେଇ ପଳେଇ ଆସିବା ଟୁଲୁ ବୁଝେ ଲୋକ ଥିଲେ କଣ ହେଲା ପଚାଷ ଷାଠିଏ ହଜାର ଟଙ୍କା ହେଲା ଏଇଭଳିଆ ପଚାଷ ଷାଠିଏ ହଜାର ଟଙ୍କା ବୁଝିଲୁ ଏଇଭଳିଆ ମାଇକ୍ରୋ ଫୋନ୍ ଫୋନ୍ ନାହିଁ ଏଇଟା ସବୁ ଯାହା ହଉ ହେଲା ଆଉ ଆମ ଇଆଡ଼େ ଗଧ ମିଳିବ ହଁ ମିଳିବ ଆଉ ଅଣ୍ଡିରା ଗଧ ନା ମାଇ ଗଧ
ଗଧ ଦରକାର ଅଣ୍ଡିଆ ହେଲେ ଚଳିବ ମାଇଆ ନେଇ ଚଳିବ କୋଉଟା ନବ ତମେ କହୁନା ମାଇ ରେଟ୍ ଅଲଗା ଅଣ୍ଡିଆ ରେଟ୍ ଅଲଗା ଅଣ୍ଡିଆ ରେଟ୍ କଣ କେତେ ଅଣ୍ଡିଆ ଯଦି ଅଣ୍ଡିଆ କମ ହବ ମାଇ ବେଶୀ ସତୁରୀ ଅଶୀ ହଜାର ଟଙ୍କା ପଡ଼ିବ ଆଉ ସତୁରୀ ଅଶୀ ହଜାର ହଁ ଭୁଲିବୁ ଧରି